ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଫଟୋକୁ। ବାବା ସାରଥୀ ତାଙ୍କର ପ୍ରବଚନ ବା ସତ୍ସଙ୍ଗ ଆରମ୍ଭ କରିସାରିଲେଣି। ଏବେ ବି ସାରଥୀ ସମର୍ଥକମାନେ ବିରୋଧ କରୁଛନ୍ତି କି ସାରଥୀର କୌଣସି ଦୋଷ ନଥିଲା, ସେ ନିର୍ଦ୍ଦୋଷ ଥିଲେ। କିଛି ଦୋଷ ନ କରି ସେ ଜେଲ୍ ଯାଇଥିଲେ। ଜେଲ୍ ଯିବା ବାବାଙ୍କର ଏକ ଲୀଳା ଥିଲା। ସେପଟେ ବାରିମୂଳ ଆଶ୍ରମ ଖାଁ ଖାଁ ପଡ଼ିଛି। କୋର୍ଟର ନିର୍ଦ୍ଦେଶ କ୍ରମେ ବାରିମୂଳରେ ଆଉ ସତ୍ସଙ୍ଗ କରିପାରିବେ ନାହିଁ ସାରଥୀ। କିନ୍ତୁ ଏବେ ମଧ୍ୟ ସାରଥୀ ସତ୍ସଙ୍ଗ ଆରମ୍ଭ କରିସାରିଛନ୍ତି। ସାରଥୀ ସମର୍ଥକମାନେ ସାରଥୀ ବାବାକୁ ଭଗବାନ ମାନି ନେଇଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ସତରେ କ'ଣ ମଣିଷ ଅନ୍ଧ ପାଲଟି ଯାଇଛନ୍ତି ନା ଏହା ଟଙ୍କାର କାରବାର, ଯାହା ଆଉଥିରେ ମଧ୍ୟ ଆଉ ଏକ ନୂଆ ସାରଥୀ କାହାଣୀ ଆରମ୍ଭ ହେବ? ତେବେ ସୂଚନାଯୋଗ୍ୟ କି ସାରଥୀର ବିଭୂତିଜାତ କହୁଥିବା ପୁତ୍ର ସତ୍ୟମ ରାଉଳ ଏବେ ସତ୍ସଙ୍ଗ ଗାଦିରେ ବସିବ ଏବଂ ସାରଥୀ ପ୍ରବଚନ ଦେବ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଫଟୋକୁ। ବାବା ସାରଥୀ ତାଙ୍କର ପ୍ରବଚନ ବା ସତ୍ସଙ୍ଗ ଆରମ୍ଭ କରିସାରିଲେଣି। ଏବେ ବି ସାରଥୀ ସମର୍ଥକମାନେ ବିରୋଧ କରୁଛନ୍ତି କି ସାରଥୀର କୌଣସି ଦୋଷ ନଥିଲା, ସେ ନିର୍ଦ୍ଦୋଷ ଥିଲେ। କିଛି ଦୋଷ ନ କରି ସେ ଜେଲ୍ ଯାଇଥିଲେ। ଜେଲ୍ ଯିବା ବାବାଙ୍କର ଏକ ଲୀଳା ଥିଲା। ସେପଟେ ବାରିମୂଳ ଆଶ୍ରମ ଖାଁ ଖାଁ ପଡ଼ିଛି। କୋର୍ଟର ନିର୍ଦ୍ଦେଶ କ୍ରମେ ବାରିମୂଳରେ ଆଉ ସତ୍ସଙ୍ଗ କରିପାରିବେ ନାହିଁ ସାରଥୀ। କିନ୍ତୁ ଏବେ ମଧ୍ୟ ସାରଥୀ ସତ୍ସଙ୍ଗ ଆରମ୍ଭ କରିସାରିଛନ୍ତି। ସାରଥୀ ସମର୍ଥକମାନେ ସାରଥୀ ବାବାକୁ ଭଗବାନ ମାନି ନେଇଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ସତରେ କ'ଣ ମଣିଷ ଅନ୍ଧ ପାଲଟି ଯାଇଛନ୍ତି ନା ଏହା ଟଙ୍କାର କାରବାର, ଯାହା ଆଉଥିରେ ମଧ୍ୟ ଆଉ ଏକ ନୂଆ ସାରଥୀ କାହାଣୀ ଆରମ୍ଭ ହେବ? ତେବେ ସୂଚନାଯୋଗ୍ୟ କି ସାରଥୀର ବିଭୂତିଜାତ କହୁଥିବା ପୁତ୍ର ସତ୍ୟମ ରାଉଳ ଏବେ ସତ୍ସଙ୍ଗ ଗାଦିରେ ବସିବ ଏବଂ ସାରଥୀ ପ୍ରବଚନ ଦେବ।